ଦିନ ଥିଲା ଓଡ଼ିଶାରେ ଚହଳ କରୁଥିବା ଗ୍ରୁପ ଓଡ଼ିଆ ଭାଇ supported group. All time time Masti group group group. ଆଜି ଗୋଟେ ଛୋଟିଆ ମେସେଜ ଦେବି, ସେଥିପାଇଁ ଏ ଭିଡ଼ିଓ କରିଛି। ଆପଣମାନେ ସମସ୍ତେ ଜାଣିଥିବେ, ମଝିରେ ଜଣେ ଭଉଣୀ ଅଲ୍ ଟାଇମ୍ ମସ୍ତି ଗ୍ରୁପ ନାଁରେ ଗୋଟେ ଭିଡ଼ିଓ କରିଥିଲେ। ବହୁତ ଶୁଣିକିରି ବହୁତ ଭଲ ବି ଲାଗିଲା। ଆଉ ବହୁତ ଦିନ ହେଲାଣି ସେ ଭିଡ଼ିଓ, ସରି, ସେ ଗ୍ରୁପ, ଆଉ ସମସ୍ତଙ୍କର ବହୁତ ବହୁତ ଭଲ ପାଇବା ଅଛି। ଆମେ ଗୋଟେ ପରିବାରରେ ଚାରି ପାଞ୍ଚ ଜଣ, ଛଅ ଜଣ ରହିଲା ବେଳକୁ ତାପରେ ତା ଭିତରେ ମଧ୍ୟ ନିଜର ରକ୍ତ ହେଲେ ମଧ୍ୟ ତା ଭିତରେ ମଧ୍ୟ ପ୍ରୋବ୍ଲେମ ହେଇଯାଉଛି। ତ ଆମେ ବହୁତ ଦୂର ଦୂରାନ୍ତ ଓଡ଼ିଶାର ବହୁତ କୋଣ ଅନୁକୋଣରେ ସେ ଗ୍ରୁପରେ ଅଛନ୍ତି। ଗୋଟେ ମିନି ସ୍କୁଲ ତା ଭିତରେ ଅଛି ଆଉ ସମସ୍ତଙ୍କର ଭଲ ପାଇବା ବି ଅଛି, ସମସ୍ତଙ୍କର ମନମନାନ୍ତର ବି ଅଛି, ରାଗରୁଷା ବି ଅଛି। କିନ୍ତୁ ପ୍ରକୃତ ସତ କଥା ହେଲା, କେହି କାହାକୁ ଦେଖିନି। ମନମନାନ୍ତର କୋଉଠି ଆସେ? ଟିକେ ପରିଚୟ ହେଲା, ଟିକେ ପରିଚୟ ହେଲା, ତାପରେ ଚିହ୍ନା ପରିଚୟ ହେଲା, ସମ୍ପର୍କ ଧୀରେ ଧୀରେ କଥାବାର୍ତ୍ତା ହେଲା, ସମ୍ପର୍କ ବଢିଲା। ତ ସମ୍ପର୍କ ବଢିଲେ ମନମନାନ୍ତର ବଢେ। ଆପଣାର ପାଖରେ ଜାହିର କରେ, ମାନେ ହକ୍ ଜାହିର କରାଯାଏ। ଏଇଟା ହଉଛି ସତ କଥା। ନିଜର ଲୋକମାନଙ୍କ ପାଖରେ ହକ୍ଟା ଜାହିର କରାଯାଏ। ତେଣୁ ଛୋଟ ମୋଟ ପ୍ରୋବ୍ଲେମ ହବ। ଯେମିତି ଗୋଟେ ପରିବାରରେ ବାପ ପୁଅ ଭିତରେ ଯଦି କଥା କଟାକଟି ହୁଏ, ପରିବାରରେ ଗୋଟେ ପ୍ରୋବ୍ଲେମ ହେଇଯାଏ, କି ବାପ ପୁଅ ଭିତରେ ଯଦି ଫାଟ ଅନ୍ତର ସୃଷ୍ଟି ହୁଏ, ପରିବାରରେ ପ୍ରୋବ୍ଲେମ ହେଇଯାଏ। ସେସବୁ ଜିନିଷ ଆଗକୁ ଆଗକୁ ନିଜର ରକ୍ତ, ନିଜର ପୁଅ, ସେଇ ବାପ ଦିନେ ଖଟି ଖଟି ନିଜେ ନ ଖାଇ ଭୋକ ଉପାସରେ ରହି ସେ ପୁଅକୁ ଖାଇଥିଲା, ବୁଢା ହେଲେ ମୋ ମୁହଁରେ ପାଣି ଦବ, ଏଇ ଜିନିଷ କି ମୋର ଭଲ ମନ୍ଦ ବୁଢା ହେଲେ ମତେ ଦେଖିବ। କିନ୍ତୁ ସେଇ ରକ୍ତ ଟିକେ ଟିକେ କଥା କଥାରେ ମନା ମନା ମାନ ମନାନ୍ତର ହେଇ ଫାଟ ସୃଷ୍ଟି ହେଇଯାଏ। ଇଏ ତ 100-200 ପିଲାଙ୍କର ଛୋଟ ମୋଟ ପ୍ରୋବ୍ଲେମ ହବ। ଠାକୁର ନ କରନ୍ତୁ ଆପଣଙ୍କ ମନ ମନାନ୍ତର ହଉ, ଆପଣଙ୍କ ଗ୍ରୁପ ବହୁତ ଆଗକୁ ଯାଉ। ଆଉ ସେ ଯୋଉ ଭଉଣୀ ଆମର ଶ୍ରଦ୍ଧା ଦିଦି ବୋଲି, ଶ୍ରଦ୍ଧା ଦିଦି ବୋଲି ଯୋଉ ଭଉଣୀ ଆମର ଭିଡ଼ିଓ କରିଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଇପରିକା ଗୋଟେ ଭିଡ଼ିଓ କରିକିରି ଅଲ୍ ଟାଇମ୍ ମସ୍ତି ଗ୍ରୁପକୁ ସାମ୍ନାକୁ ଆଣିଥିବାରୁ। ଆପଣ ଭାବୁଥିବେ ଅଲ୍ ଟାଇମ୍ ମସ୍ତି ମାନେ ଏଠି ଗୋଟେ କଣ ଝାମେଲା ସୃଷ୍ଟି ହଉଥିବ ନାଁଟା, କାରଣ ଛୋଟ ଛୋଟ କୁନି କୁନି ଭାଇ ଭଉଣୀ ମାନେ ତ ତାଙ୍କ କଥା ପ୍ରାୟତଃ ମାନିଯାଏନି। ଆକ୍ଚୁଆଲି ପ୍ରକୃତରେ ସେ ଗ୍ରୁପର ନାଁ ଥିଲା ଓଡ଼ିଆ ଭାଇ ସପୋର୍ଟେଡ୍ ଗ୍ରୁପ। ବହୁତ ଦିନ ଗ୍ରୁପ, ବହୁତ ଭାଇ ଭଉଣୀମାନଙ୍କୁ ଛୋଟ ମୋଟ ସପୋର୍ଟ ଗ୍ରୁପ। ଆଉ ସେମାନେ ପ୍ରାୟତଃ ସମସ୍ତେ ବ୍ୟାଚଲର। ସେମାନେ ଚାହିଁଲେ କି ଭାଇ, ଏ ଗ୍ରୁପରେ ତମେ ଯାହା ଷ୍ଟ୍ରିକ୍ଟ କରୁଛ କର, ଆମକୁ ଗୋଟେ ଛୋଟ ଗ୍ରୁପ କରିଦିଅ, ଆମେ ଟିକେ ହସ ମଜାକ ହବୁ, ସାଙ୍ଗସାଥିରେ କଥା ହବୁ। ସେଥିପାଇଁ ସେ ସମୟରେ ଥିଲେ ସମସ୍ତେ ବଏଜ୍ ଗ୍ରୁପ ଥିଲା, ପୁରା ଟୋଟାଲି ବଏଜ୍ ଭାଇମାନଙ୍କର ଗ୍ରୁପ ଥିଲା। ତ ସେପାରେଟ ତାଙ୍କ ପାଇଁ ଗୋଟେ ଗ୍ରୁପ କରିଦେଲେ, ଆଉ ଯାଅ ତମେ ସେଠି ମଜାମସ୍ତି କର। ତ କିଛି ଦିନ ପରେ କୋରୋନା ଆସିଗଲା, ମୋ ଦେହ ବି ଖରାପ ହେଲା, ମୁଁ ଟୋଟାଲି ଗ୍ରୁପ ମୁଁ ବି ଆଉଟ୍ ହେଇଯାଇଥିଲି। ତ ଓଡ଼ିଆ ଭାଇ ଯୋଉ ଗ୍ରୁପ, ସେ କିଛି ଦିନ ଚାଲିଲା ପରେ ତାର ଏଇ ଯୋଉଟା ଥିଲା, ତ ଅଲ୍ ଟାଇମ୍ ମସ୍ତି ଗ୍ରୁପକୁ ମୋତେ ଜବରଦସ୍ତ ପୁଣି ଥରେ ନେଇ ଆସିଲେ। ତ ତାପରେ ଗ୍ରୁପଟେ ଚାଲୁଛି। ତାପରେ ଅନେକ ଭାଇ ଭଉଣୀ ମାନେ ସେ ଗ୍ରୁପରେ ମଧ୍ୟ ଜଏନ୍ କରିସାରିଲେଣି ଆଉ ସେଠି ମଜାମସ୍ତି। ନେକ୍ସଟ ଯେତେବେଳେ ଆସିଲି, ତାର ସମସ୍ତେ ଷ୍ଟ୍ରିକ୍ଟଲି ମନା କଲେ, ସେଠି ମଜାମସ୍ତି ନୁହଁ। ହଁ, ଆମେ ସମସ୍ତେ ପ୍ରାୟତଃ ବହୁତ ଦୂର ଦୂରାନ୍ତରେ ରହୁଛୁ। କିଏ ବମ୍ବେରେ ରହୁଛି, କିଏ କାନପୁରରେ ରହୁଛି, କିଏ ଦୁବାଇରେ ରହୁଛି। ସେ ଗ୍ରୁପରେ ଗୋଟେ ଲିମିଟ୍ ସମୟ ଭିତରେ, ଯେଉଁ ସମୟରେ ଆମେ କଥା ହେଇପାରିବୁ, ଲିମିଟ୍ ସମୟ ଭିତରେ ଗ୍ରୁପ୍ ମାଧ୍ୟମରେ କଥା ହେଇପାରିବୁ ସାଙ୍ଗସାଥି ନେଇକି। ଆଉ ପ୍ରାୟତଃ ସମସ୍ତଙ୍କ ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏପର୍ଯ୍ୟନ୍ତ ସେ ଗ୍ରୁପକୁ ସେଇମାନେ ହିଁ ଚଳେଇକି ଆସିଛନ୍ତି। ଗ୍ରୁପର ପ୍ରତ୍ୟେକ ମେମ୍ବର, ଇଏ ମେସେଜ ବି ମଧ୍ୟ ମୁଁ ପ୍ରାୟ ସମୟରେ ଗ୍ରୁପରେ ଦିଏ, ଆଜି ବି ୟୁଟ୍ୟୁବ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ। ଗ୍ରୁପ ସିର୍ଫ କୌଣସି ଆଡମିନର ନୁହଁ କି ପର୍ଟିକୁଲାର କାହାର ନୁହଁ, ଗ୍ରୁପ ସବୁ ଭାଇ ଭଉଣୀମାନଙ୍କର। ତେଣୁ ଯଦି ଆପଣ ଚାହିଁବେ, ଆପଣଙ୍କ ଗ୍ରୁପ ଆପଣ ବଞ୍ଚେଇବେ, ମୋର ସେଥିରେ କିଛି ନାହିଁ। ତେଣୁ ମୁଁ ଚାହୁଁଛି ଏ ଗ୍ରୁପ ଭିତରକୁ ଯାଉ ଆଉ ସବୁବେଳେ ଏ ଗ୍ରୁପ ଭଲ ପାଇବା ଏମିତି ଥାଉ। ଆମେ ଆଜି ଅଛେ କି ନ ରହିଛେ କି କୁଆଡ଼େ କ'ଣ କିଏ ଚାଲିଯିବ, ଆଡମିନଟା ମ୍ୟାଟର ନୁହଁ। ମୁଁ ପ୍ରଥମରୁ ବି କହିଛି, ଏବେ ବି କହୁଛି। କାରଣ ପ୍ରଥମ ହେଉଛି ଏ ମୁଣ୍ଡ। ଯଦି ଦିମାଗ ସଠିକ ଗଲା ତ ଗୋଟେ ଜିନିଷ, ବହୁତ ଜିନିଷ କ୍ରିଏଟ୍ ହେଇ ହେଇକା ଚାଲେ। ତେଣୁ ଠାକୁର ଚାହାନ୍ତୁ ଆପଣଙ୍କ ମନ ମିଜାଜ ସବୁବେଳେ ଭଲ ରହୁ। ମୋର କାହା ପ୍ରତି, କୌଣସି ଭାଇମାନଙ୍କ ପ୍ରତି ମୋର କୌଣସି ମନୋଭାବ କିଛି ବି ଖରାପ ନାହିଁ। କାରଣ ସମସ୍ତେ ପାଞ୍ଚଟା ଆଙ୍ଗୁଳି ସମାନ ନୁହେଁ। କାହାକୁ ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ବି ମଧ୍ୟ ନୁହେଁ। ତେଣୁ ଆପଣମାନେ ଏମିତି ହସ ଖୁସିରେ ଗୋଟେ ଥର ଚିନ୍ତା କରିଲେ, ଆପଣଙ୍କ ମନ ଯେତେ ବି ଦୁଃଖ ଥାଉ, ଗୋଟେ ଥର ଆପଣ ଗ୍ରୁପକୁ ଖାଲି ଗ୍ରୁପକୁ ବୁଲି ଦେଇ ପଳେଇ ଆସିବେ, ମାଇଣ୍ଡ ଚେଞ୍ଜ ହେଇଯିବ। ମୁଁ ନିଜେ ଏଇଟା ପରୀକ୍ଷା କରିଛି। ଯେତେ ବି ମନରେ ଦୁଃଖ ଥାଉ, ଯାହା ବି ଥାଉ, ମୁଁ ଗୋଟେ ଥର ବୁଲି ପଳେଇ ଆସେ। ଖାଲି ମେସେଜ ଶୁଣିଲେ ଗ୍ରୁପରେ ହସ ଖୁସିରେ ସେମାନେ କଥା ହେଉଛନ୍ତି, ସେତିକିରେ ମନ ପୁରିଯାଏ। ଠିକ ଅଛି, ଭିଡ଼ିଓ ବି ବହୁତ ଲମ୍ବା ହେଇଗଲା। ମୁଁ କାହାର ନାଁ ନେଇକିରି ଭିଡ଼ିଓଟି କରିପାରୁନି, କାରଣ ବହୁତ ଗୁଡ଼େ ନାଁ। ମୁଁ କେତୋଟି ନାଁ ମନେ ରହିବ, କେତୋଟି ନାଁ ମନେ ରହିବନି। ଯଦି ନ କହିବି, ପୁଣି ସାଙ୍ଗେ ସାଙ୍ଗେ ମୋ ଉପରେ ବର୍ଷିଯିବ। ତେଣୁ ଅଲ୍ ଟାଇମ୍ର ସମସ୍ତ ଗ୍ରୁପ୍ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଏତେ ଦିନ ପର୍ଯ୍ୟନ୍ତ ଗ୍ରୁପଟିକୁ ଚଳେଇ ଆସୁଛନ୍ତି। କୌଣସି ଆଡମିନ୍, ସମସ୍ତ ଗ୍ରୁପ୍ ମେମ୍ବରକୁ ମୋର ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କ ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଜ୍ଞାନ ଦିଅନ୍ତୁ। ଆପଣ ଅଲ୍ ଟାଇମ୍ ମସ୍ତି ଗ୍ରୁପ୍ ଆପଣଙ୍କୁ ଟଙ୍କାଟେ କେବେ ଦେଇପାରିବନି, କିନ୍ତୁ ତା ଭିତରେ ଆପଣ ଆଲୋଚନା ହେଉଥିବାର ପ୍ରତ୍ୟେକ କଥା ଯଦି ଆପଣ ଭଲ ମନ୍ଦ କରି ଶୁଣିବେ, ଆପଣଙ୍କ ଜୀବନରେ ବହୁତ କିଛି ଜିନିଷ ପରିବର୍ତ୍ତନ ହେବ, ଯେଉଁ ଜିନିଷ ମାନେ ପ୍ରୋବ୍ଲେମ୍ ଆପଣଙ୍କ ଜୀବନରେ କ୍ରିଏଟ୍ କରିବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବାକୁ କେବେ ବି ଭୁଲିବେନି।